ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀ ପୁରୁଣା ସାହିତ୍ୟିକା ବହିର ସ୍ୱପ୍ନ ଗଳ୍ପଟି ଆରମ୍ଭ କରିବା। ଏହି ଗଳ୍ପଟି ଶୁଣିବା ପାଇଁ ଶାନ୍ତିପ୍ରିୟା ରିକ୍ୱେଷ୍ଟ କରିଥିଲେ। ବର୍ତ୍ତମାନ ତାହେଲେ ଗଳ୍ପଟି ଆରମ୍ଭ କରିବା। ଗଳ୍ପଟିର ଗାଳ୍ପିକା ହେଉଛନ୍ତି ବୀଣାପାଣି ମହାନ୍ତି। ଆସ ତାଙ୍କର ସମ୍ୟକ ପରିଚୟ ଜାଣିବା। ଆମ ସମୟର ସାରସ୍ୱତ ଜଗତର ଏକ ଭିନ୍ନ ସ୍ୱର ଭାବରେ ବାରି ପଡ଼ୁଥିବା ଅନନ୍ୟ ସାଧିକା ବୀଣାପାଣି ମହାନ୍ତି କଟକ ଜିଲ୍ଲା ଚାନ୍ଦଳ ଗ୍ରାମରେ 1936 ମସିହା ନଭେମ୍ବର ମାସ 11 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସ୍ନେହ, ପ୍ରେମ, ସ୍ମୃତି, ବିଶ୍ୱାସକୁ ନେଇ ବଞ୍ଚୁଥିବା ନାରୀ ମନର ସେ ଜଣେ ବିଶ୍ୱସ୍ତ ରୂପକାର। ତାଙ୍କର ବିପୁଳ ସୃଜନ ମଧ୍ୟରେ ନବତରଙ୍ଗ, ତଟିନୀର ତୃଷ୍ଣା, ମଧ୍ୟାହ୍ନର ଦୁଷ୍ୟାନ୍ତର ଆରୋହଣ, ଅଶ୍ରୁ ଅନଳ, କସ୍ତୁରୀ ମୃଗ ଓ ସବୁଜ ଅରଣ୍ୟ, ପାଟ ଦେଇ ଆଦି ବିଶେଷ ଜନପ୍ରିୟତା ଅର୍ଜନ କରିଛି। ଗଳ୍ପ ରଚନା କ୍ଷେତ୍ରରେ ଅନବଦ୍ୟ ଅବଦାନ ପାଇ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଓ ସାହିତ୍ୟ ଭାରତୀ ସମ୍ମାନ ଲାଭ କରିଛନ୍ତି। ଏହି ଗଳ୍ପଟି ଲେଖିକାଙ୍କ ଇଣ୍ଟରଭ୍ୟୁ ଗଳ୍ପ ସଂକଳନରୁ ସଂଗୃହୀତ। ବର୍ତ୍ତମାନ ତାହେଲେ ଗଳ୍ପଟି ଆରମ୍ଭ କରିବା। ସୁଭଦ୍ରା ହେଉଛନ୍ତି ଜଣେ ଗରିବ ପରିତ୍ୟକ୍ତା ନାରୀ। ତାଙ୍କର ସାହା ଭରସା ହେଉଛି ତାବକର ଏକମାତ୍ର ପୁଅ ଅଜୁ। ଅଜୁ ସଭାରେ ହୋଇଥିବା କଥାକୁ ତାର ମାଆକୁ ପଚାରୁଥାଏ। ସେ ଯେତେ ବୁଝାଇଲେ ମଧ୍ୟ ସେ ବୁଝୁନଥାଏ। ତାର ମନରେ ଅହେତୁକ ଆଗ୍ରହ ପିଲାମାନେ ରାଜା ହେବେ। ସେ ତାର ମାଆକୁ ପଚାରୁଥାଏ ଯେ ବିଦୁ ଦିଦି ଯାହା କହୁଥିଲେ ତାହା ସତ। ସୁଭଦ୍ରା ଅଜୁକୁ ବୁଝେଇ କହିଲା ସେ କଥା ନାହିଁ ଯେ ସଭାରେ କଥା ପଡ଼ିଥିଲା କେମିତି ପିଲାଏ ମଣିଷ ହେବେ, ସୁସ୍ଥ ରହିବେ, ଭଲ ପାଠ ପଢ଼ିବେ। ବିଦୁ ଦିଦି ଯାହା ଖବରକାଗଜରେ ପଢ଼େ ତାକୁ ବନେଇ ଚୁନେଇ କହେ। ସୁଭଦ୍ରା ଆଉ କିଛି ନ କହି ତା କାମରେ ବ୍ୟସ୍ତ ରହିଲା। ଅଜୁର ପଢ଼ାରେ ଭାରି ଆଗ୍ରହ। ସେ ତାର ମାଆକୁ ସ୍କୁଲରେ ନାଁ ଲେଖିବାକୁ କହିଲା, ଯେଉଁଠିକି ଅରୁଣ ବାବୁଙ୍କ ପୁଅ ପଢ଼ୁଛି। ସୁଭଦ୍ରା ନିରୁପାୟ ହୋଇ ଚୁପ୍ ରହିଲା। ଅଜୁ ଜାଣିନାହିଁ ଇଂରାଜୀ ସ୍କୁଲରେ ପଢ଼ିଲେ କେତେ ଖର୍ଚ୍ଚ ହେବ। ସାଧାରଣ ସ୍କୁଲର ଖାତା ବହି ଯୋଗାଇବା ପାଇଁ ସୁଭଦ୍ରା ଯେ କେତେ ପରିଶ୍ରମ କରୁଛି, ତାହା ଯେ ଦିନ ରାତି କରୁଛି ସେ ହିଁ ଜାଣେ। ଅଜୁ ଜାଣିନାହିଁ ତାର ବାପା 2 ବର୍ଷ ହେଲା ଘରକୁ ପଇସା ପଠାଉନାହାନ୍ତି, ଏମିତିକି ଚିଠି ଖଣ୍ଡେ ବି ଦେଉନାହାନ୍ତି। ସୁଭଦ୍ରା କିନ୍ତୁ ସେହି କଥା ଅଜୁ ସମ୍ମୁଖରେ ପ୍ରକାଶ କରିପାରୁନାହିଁ। ଅଜୁ ତାର ମାଆକୁ କହିଛି ଯେ ସେ ତା ବାପାଙ୍କ ପାଖକୁ ଚିଠି ଲେଖିଦେଉ, ତା ପାଇଁ ଡ୍ରେସ୍ ପଠେଇବେ ଓ ରଙ୍ଗ ପେନସିଲ୍ ପଠେଇବେ। ସେ ଅରୁଣ ବାବୁଙ୍କ ପୁଅ ସ୍କୁଲରେ ପଢ଼ିବ। ସୁଭଦ୍ରା ଅଜୁକୁ ବୁଝେଇ ସୁଝେଇ ଶୋଇବାକୁ ପଠାଇଲେ। ଏହାପରେ ସୁଭଦ୍ରା ଅନ୍ତରର କହ ଆପଣା ଛାଏ ସେ କାନ୍ଦି ଉଠିଛି। ସୁଭଦ୍ରା ନିଜେ ବହୁତ କଷ୍ଟ ପାଇଛି। ସେ ଅଜୁକୁ ମିଛ କହି ଅନେକ ଯନ୍ତ୍ରଣାରେ ଛାତିଟା କରି ହୋଇଯାଉଛି। ସେହି ସମୟରେ ଅଜୁ ଗଭୀର ନିଦ୍ରାରେ ଶୋଇଯାଇଥିଲା। ସଭାରେ ପିଲାଙ୍କ ବିଷୟରେ ଶୁଣି ସେ ସ୍ୱପ୍ନ ଦେଖିଛି, କିନ୍ତୁ କେହି କ'ଣ ଶିଶୁର ସ୍ୱପ୍ନକୁ ତାର ମା ସାକାର କରିପାରିବ ନାହିଁ। ସକାଳ ହେଲେ 5 ଜଣଙ୍କ ଘରେ ସୁଭଦ୍ରା ବାସନ ମାଜି ଯାଏ। କେହି ଜଳଖିଆ ଦିଏ ତାହେଲେ ତାର ଛୁଆ ପାଇଁ ନେଇ ଆସେ। ପୁଅ ସ୍କୁଲରୁ 2 ପହରରେ ଫେରିଲେ ମା ପୁଅ ଖାଇ ଗଡ଼ି ପଡ଼ନ୍ତି। ତାପରେ ପୁଅ ଯାଏ ଖେଳିବାକୁ, ମା ଯାଏ ବାସନ ମାଜିବାକୁ, ନହେଲେ କଦଳୀ କି କାଗଜ ଲେମ୍ବୁ ବିକିଯାଏ। ଅଜୁ କେବେ କିଛି କହେ ନାହିଁ। ସଭାରେ ପିଲାମାନଙ୍କୁ କୋଳେଇ କାଖେଇ ନେଇଗଲେ ଓ ଜଳଖିଆ ଧରେଇ ଦେଇ ଅନେକ କଥା କହିଲେ। ଏହାପରେ ସୁଭଦ୍ରା ଲଣ୍ଠନ ଲିଭାଇ ଶୋଇଗଲେ। ଦୁଃଖ ତାର ଦେହ ସୁହା ହୋଇଗଲାଣି। କେତେବେଳେ ସୁଭଦ୍ରାକୁ ନିଦ ହୋଇଯାଇଛି। ଝାଳରେ ଭିଜି ଦେହ ପଡ଼ିବାରୁ ସେ କର ଲେଉଟାଇ ଅଜୁକୁ କୋଳକୁ ଟାଣି ଆଣିବାକୁ ଯାଇ ଜାଣିଲା ଅଜୁ ନାହିଁ। ସୁଭଦ୍ରା ଚମକି ପଡ଼ିଲା ଓ ଲଣ୍ଠନ ଜଳାଇ ଅଜୁ ପଢ଼ୁଥିବାର ଦେଖିଲା। ସେ ଭାବିଲା ରାତି ପାହିଗଲାଣି। ସୁଭଦ୍ରା ପୁଣି ଆଖି ବୁଜିଦେଲା। ଟିକେ ନିଦ ଲାଗି ଆସିବା ପୂର୍ବରୁ ହଠାତ୍ ଗୁଣୁ ଗୁଣୁ କଥାର ସ୍ୱରରେ ସେ ଆଖି ମେଲି ଚାହିଁଲା। ଅଜୁ ଲଣ୍ଠନ କମାଇ ନିଷ୍ପ୍ରଭ କରି କାନ୍ଥ କଡ଼କୁ ଘୁଞ୍ଚି ଯାଇ ପ୍ରାର୍ଥନା କରୁଛି।
ଆଖିରୁ ତାର ଲୁହ ବହିଯାଉଛି ଗାଲ ଉପର ଦେଇ। ତାର ପୁଅ ରାତି ଅଧରେ ଉଠିପଡ଼ି ଈଶ୍ୱରଙ୍କୁ ପ୍ରାର୍ଥନା କରି କାନ୍ଦୁଛି। ବାଲିଯାତ୍ରାରୁ କିଣିଥିବା ମାଟି କଣ୍ଢେଇ ହର ପାର୍ବତୀ ରାଧାକୃଷ୍ଣ ଓ ଗଣେଶ ହେଉଛନ୍ତି ଠାକୁର। ସେ ତାର ଠାକୁରଙ୍କୁ କହୁଛି ସେ ଯେତେ କଷ୍ଟ ଯେତେ ଅସୁବିଧା ଆସୁ ପଛେ ଅଟକି ନଯାଇ ପାଠ ପଢ଼ି ନା କରିବ, ତା ପାଇଁ ତା ମା ଯେମିତି ଲୁଚେଇ ଲୁଚେଇ ନ କାନ୍ଦେ। ଏହି କଥା ଗୁଡ଼ାକ ତା ମାଆକୁ କହିବାକୁ ସେ ଭଗବାନଙ୍କୁ ଡାକୁଛି, ଅନୁରୋଧ କରୁଛି। ସେ ବିଦୁ ଅପା କଥାକୁ ସତ କରିବା ପାଇଁ କହିଲା। ସେ ଭଗବାନଙ୍କୁ ଅଭିମାନ କରି ଗାଳି ଦେଇଛି, ତାର ଦୁଃଖ ବିଷୟରେ କହିଛି, ସେହି କଥା ତାର ମାଆକୁ ନ କହିବା ପାଇଁ। ଯଦି ସେ ତା କଥା ନ ମାନିବେ ତାହେଲେ ନଈରେ ନେଇ ପକାଇ ଦେବାକୁ ଧମକ ଦେଇଛି। ହଠାତ୍ ଏତିକିବେଳେ ରାସ୍ତା ଉପରେ ପଞ୍ଜାଏ କୁକୁର ଏକ ସଙ୍ଗରେ କଳି କଲା ପରି ଭ ଭ କରି ଭୁକି ଉଠିଲେ। ରାତିର ନିସ୍ତବ୍ଧ ଭାଙ୍ଗିଗଲା। ସେହି ଭୟାନକ ଶବ୍ଦରେ ଚମକି ପଡ଼ି ଗୋଟା ଗୋଟା ଈଶ୍ୱରଙ୍କୁ ଡେଇଁ ମାଆ ଲୋ ଚିତ୍କାର କରି ଅଜୁ ବିଛଣାରେ ଆସି ଲାଟି ପଡ଼ିଲା। ଗଭୀର ନିଦ୍ରାର ଛଳନା କରି ଜଡ଼ଲେ ଉଠାଇ ପୁଅର ହାଡ଼ୁଆ ପିଠିକୁ କୋଳେଇ ନେଲା ସୁଭଦ୍ରା। 10 ବର୍ଷର ପିଲା ଈଶ୍ୱରଙ୍କୁ ଲୁଚେଇ ଡାକୁଛି ମାଆ ଭୟରେ, ଅଥଚ କୁକୁର ଭୁକାକୁ ତାର ଜୀବନ ଭୟ। ସୁଭଦ୍ରା ଆଖିରୁ ସ୍ୱତଃସ୍ଫୃତ ଭାବରେ ଲୁହ ବୋହିବାକୁ ଲାଗିଲା। ତାର ସ୍ୱାମୀ ଘର ଛାଡ଼ିଯିବା ଦିନଠାରୁ ପ୍ରଥମ ଥର ପାଇଁ ଓଦା ହୋଇଛି। ଏହି ସମୟରେ ଝାପ୍ସା ଆଲୁଅରେ ମାଟିର ଠାକୁରମାନେ ସୁଭଦ୍ରା ସାମ୍ନାରେ ଜୀବନ୍ୟାସ ପାଇଁ ଆନନ୍ଦରେ ନାଚୁଥିଲେ ଯେମିତି। ଆଚ୍ଛା ପିଲାମାନେ, ତୁମେ ଗଳ୍ପଟିରୁ କ'ଣ ଶିଖିଲ ନା, ସେ ଛୋଟ ହେଲେ ବି ସେ ଈଶ୍ୱରଙ୍କୁ ବହୁତ ଭକ୍ତି କରୁଥିଲା ଏବଂ ପ୍ରାର୍ଥନା କରୁଥିଲା। ତୁମେ ମଧ୍ୟ ଠିକ୍ ସେମିତି ମନ ଦେଇ ପାଠ ପଢ଼ିବ, ପାଠରେ ଜମା ହେଳା କରିବନି। ଧନ୍ୟବାଦ।